ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଯେଉଁମାନେ ଶିଖୁଛନ୍ତି ସେମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କୁ ଆପଣମାନେ ବହୁତ ବହୁତ ଗୀତ ଫିତ ଶିଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ସ୍ୱରଟେ ଦିଆଯିବ, ଯେଉଁ ସ୍ୱରଟାକି ଆମର ଯେକୌଣସି ନାଟକ ପୂର୍ବରୁ ସାଧାରଣତଃ ମାଙ୍ଗଳିକ ବାଦ୍ୟ ବ୍ୟବହାର କରାଯାଏ। ମାଙ୍ଗଳିକ ବାଦ୍ୟ ଦେଖନ୍ତୁ, କିଏ କିଏ ମାଙ୍ଗଳିକ ବାଦ୍ୟ କହନ୍ତି, ମାଙ୍ଗଳିକ ସ୍ୱର ବୋଲି କୁହନ୍ତି, ମାଙ୍ଗଳିକ ମ୍ୟୁଜିକ୍ ବୋଲି କୁହନ୍ତି, ବା ବାଦ୍ୟ ବିଚିତ୍ରା ମଧ୍ୟ ମୋତେ କୁହନ୍ତି, କିନ୍ତୁ ବାଦ୍ୟ ବିଚିତ୍ରା ହେଲେ ସେଇଟା ଅଲଗା। ମାଙ୍ଗଳିକ ବାଦ୍ୟ ହେଲେ ଗୋଟେ ଶୁଭ ମାଙ୍ଗଳିକ ଯେଉଁଟାକି କୁହାଯାଏ, ଆମେ କହୁଛେ ସେଇ ଅନୁସାରେ ସେ ଗୋଟେ ସ୍ୱରଟେ। ତ ସେଇଟାକୁ ମୁଁ ଗୋଟେ ମ୍ୟୁଜିକ୍ରୁ ଫଲୋ ହୋଇକରି ତାକୁ ଆଉ ଟିକେ କ୍ଲିଅର କରିକି ଦେଇଛି, ଯେଉଁଟାକି ମୁଁ ମଧ୍ୟ ଟିକେ ମିଶେଇଛି ଏବଂ ମିଶେଇଲେ ଟିକେ ଭଲ ଲାଗିବ ବୋଲି କରିଛି। ତ ସେଇ ହିସାବରେ ଆପଣମାନଙ୍କୁ ମ୍ୟୁଜିକ୍ଟାକୁ ମୁଁ ଦେଉଛି, ପ୍ରଥମେ ମୁଁ ମ୍ୟୁଜିକ୍ଟାକୁ ବଜେଇ ଦେଉଛି, ବୁଝିଲେ। ତ ବଜେଇକିରି ଆପଣଙ୍କୁ ଟିକେ ଶୁଣେଇ ସାରିଲା ପରେ ତାପରେ କ'ଣ ହେବ ନା, ମୁଁ ତାର ନୋଟେସନ୍ ପ୍ଲସ୍ ସ୍ୱର କେମିତି ବଜା ହେବ, ତାକୁ କେଉଁ ନୋଟ୍ରେ ବଜେଇଲେ ହେବ, କେଉଁ କେଉଁ ସ୍ୱର ଲାଗିଛି, ତାକୁ କ'ଣ କ'ଣ ବ୍ୟବହାର ହେବ, ସବୁ ଡିଟେଲ୍ ମୁଁ କହିବି, ସେଟାକୁ ହାରମୋନିୟମ୍ରେ ବତେଇଦେବି। ଏବେ ମୁଁ ଖାଲି ମାନେ କିବୋର୍ଡ଼ରେ କମେଇ ନା ତାକୁ ଶୁଣେଇବା ପାଇଁ, ମାନେ ଜାଣିବା ପାଇଁ ସ୍ୱରଟା କ'ଣ, ତାକୁ ମୁଁ ଟିକେ ବଜେଇକିରି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆପଣମାନଙ୍କୁ ହାରମୋନିୟମ୍ରେ ମୁଁ ତାର ସ୍ୱରଟା ବତେଇଦେବି, ହେଲା। ଦେଖିବା ଆମେ, ମୁଁ ଯେଉଁ ବିଟ୍ରେ ବଜେଇ ମାନେ ସ୍ୱରଟାକୁ ବଜେଇବି, ଏକ୍ଚୁଆଲି ଏଇ ବିଟ୍ରେ ଇଏ ବ୍ୟବହାର କରାଯିବନି, କିନ୍ତୁ ଖାଲି ମିଶୁଛି ବୋଲି ମୁଁ ଗୋଟେ ବିଟ୍ ଦେଇଦେଉଛି, ଯେଉଁଟାକି ଭଜନ ବୋଲି ଆମର ଗୋଟେ ଠେକା ଭଜନ ଅଛି ବା ଭଜନ ଅଛି, ତ ସେଇ ଭଜନର ବିଟ୍ଟାକୁ ଦେଲେ ଯେହେତୁ ଏଇ ସ୍ୱରଟା ତାହିଁରେ ମିଶିବ, ଏବଂ ସେଇ ସ୍ୱରଟାକୁ ଯଦି ଆପଣ ଯେକୌଣସି ଯେଉଁ ଆମର ଭାରତଲୀଳା ନାଟକ ହଉ କିମ୍ବା ରାମଲୀଳା ହଉ କିମ୍ବା କୃଷ୍ଣଲୀଳା ହଉ, ୟା ପୂର୍ବରୁ ଗୋଟେ ମାଙ୍ଗଳିକ ବାଦ୍ୟ ବା ସ୍ୱର ବ୍ୟବହାର କରାଯାଏ, ମାଙ୍ଗଳିକ ବାଦ୍ୟ ବ୍ୟବହାର କରାଯାଏ, ସେଇ ସ୍ୱରଟାକୁ ମୁଁ ନୋଟେସନ୍ କରିଛି, ଯେଉଁଟାକି ବହୁତ ଜଣ ମେସେଜ୍ କରିଥିଲେ ଯେ ସାର୍ ମାଙ୍ଗଳିକ ସ୍ୱରଟିକି ଆମକୁ ଦିଅନ୍ତୁ ବୋଲି, ତ ଆଜି ସେଇଟାକୁ ମୁଁ କରିଦେଇଛି, ହେଲା। ମୁଁ ଆଗ ବଜେଇକି ଦେଖେଇ ଦେଉଛି, ମୁଁ ଟିକେ ମିଶେଇଛି ତ ସେଇଥିରେ, ତେଣୁ ଟିକେ ବଜେଇକି ଦେଖେଇଦେଲେ ଆପଣମାନେ ସେଇ ସ୍ୱରଟାକୁ ଭଲ ହେବାକୁ ସୁବିଧା ହେବ। ଚାଲନ୍ତୁ ଦେଖିବା ଯେ କେମିତି ବଜା ହେବ, ଏବଂ ଟିକେ ସ୍ପିଡ୍ ବାଜେ ଏଇଥିରେ, ଆଉ ଯେଉଁ ବାଦ୍ୟ ବାଜିଛି ସେଇ ବାଦ୍ୟଟା ଯେଉଁମାନେ ବି ବଜେଇବେ ବା ନାଟକ ପୂର୍ବରୁ ଯେଉଁମାନେ ଯନ୍ତ୍ର ବାଦ୍ୟ ଧରିକି ବସିଥିବେ ସେମାନେ ସେଇ ବିଟ୍ ଦେଲେ ଭଲ ଲାଗିବ, ସେଇଟା ଆମ ପାଖରେ ସୁବିଧା ନାହିଁ, ତେଣୁକରି ମୁଁ ଗୋଟେ ବିଟ୍ ଦେଇକରି ସେ ସ୍ୱରଟା ଜାଣିବା ପାଇଁ କହିଦେଉଛି, ଦେଖିବା ଆମେ ସେଇଟାକୁ କ'ଣ ହେଇଛି, ଦେଖନ୍ତୁ ଦେଖିବା ଚାଲ। ଏଇଭଳିଆ ଆକୁ ମ୍ୟୁଜିକ୍ଟାକୁ ବଜେଇଲେ ଯେକୌଣସି ନାଟକ ପୂର୍ବରୁ ବଜାନ୍ତି, ତ ଆପଣମାନେ ଏଇଟାକୁ ପ୍ରାକ୍ଟିସ୍ କରିବେ। ମୁଁ ତାର ନୋଟେସନ୍ଟାକୁ ବର୍ତ୍ତମାନ ହାରମୋନିୟମ୍ରେ ଆପଣଙ୍କୁ ଦେଖେଇବି, ହେଲା। ହାରମୋନିୟମ୍ରେ ଦେଲେ ସୁବିଧା କ'ଣ ନା, ନା ସେଥିରେ କ୍ଲିଅର୍ ଜଣାପଡ଼ିବ, ସେଇଟାକୁ ଜଣାପଡ଼ିଲା ପରେ ଆପଣ କେସିଓର ବଜାନ୍ତୁ କି ହାରମୋନିୟମ୍ରେ ବଜାନ୍ତୁ, ଯାହା ଯେଉଁଥିରେ ବଜାନ୍ତି ବଜାନ୍ତୁ, ମୁଁ ଆପଣଙ୍କୁ ହାରମୋନିୟମ୍ରେ ଶିଖେଇଦେବି ସେଇଟା। ଚାଲନ୍ତୁ ଦେଖିବା ହାରମୋନିୟମ୍ ସାଙ୍ଗରେ, ଦେଖିବା ସେ ସ୍ୱର କ'ଣ ଅଛି, ନୋଟ୍ କ'ଣ ଅଛି, କେଉଁଠୁ ବ୍ୟବହାର ହେବ, ମୁଁ କେଉଁ ସ୍କେଲ୍ରେ ବଜେଇଲି ସେଇଟା କହିବି, ହେଲା। ଠିକ୍ ଅଛି, ଆମେ ବର୍ତ୍ତମାନ ହାରମୋନିୟମ୍ରେ ଦେଖିବା ଯେ କ'ଣ କେଉଁଠୁ ଆରମ୍ଭ ହୋଇଛି, କେଉଁ ସ୍କେଲ୍ରେ, ସବୁ ଯାହା ଡିଟେଲ୍ ମୁଁ କହିବି। ଦେଖନ୍ତୁ ମୁଁ ଲେଖିଦେଇଛି ଏଠି ମାଙ୍ଗଳିକ ସ୍ୱର, ଆରୋହଣରେ ସାରେ ଗାମ ପାଧା ନିଶା ସବୁଯାକ ଶୁଦ୍ଧ ସ୍ୱର ଲାଗିବ, ଅବରୋହଣରେ ସାନିଧାପା ମାଗାରେସା ସବୁଯାକ ଶୁଦ୍ଧ ସ୍ୱର ଆଗା, କିନ୍ତୁ କେବଳ ତୀବ୍ର ମାଆଟାକୁ ବ୍ୟବହାର କରାହେଇଛି ଆଉ ଟିକେ ଭଲ ଲାଗିବା ପାଇଁ, ବା ସେଇଟା ସେ ଭଳିଆ ତିଆରି ହେଲେ ଭଲ ଲାଗିବ। ଇଏ ଗୋଟେ ମିଶ୍ର ସ୍ୱରରେ ଯାଏ, କାହିଁକିନା ଦୁଇଟା ଯାକ ମାଆ ଯେଉଁଠି ବ୍ୟବହାର ହୋଇଥିବ
ସେଟା କୁ ରାଗ ଅଲଗା କୁହାଯାଏ କିନ୍ତୁ ଏଠି ସେ ରାଗର ପ୍ରଚଳନ କରାଯାଇ ପାରିବ ନାହିଁ ଏ ଗୋଟେ ମିଶ୍ର ଯାହାଫଳରେ କି ୟାକୁ ଇଏ ମଧ୍ୟ ଗୋଟେ ରାଗ ସାଙ୍ଗରେ ଅନ୍ତର୍ଭୁକ୍ତ ହୁଏତ ମୁଁ ସେଟା ଜାଣିନି କିନ୍ତୁ ନିଶ୍ଚିତ ପ୍ରତ୍ୟେକ ଗୀତ ଗୋଟେ ଗୋଟେ ରାଗ ଉପରେ ଆଧାରିତ କିନ୍ତୁ ତା ବୋଲି ଯେ ଏଇଟା କେଉଁ ରାଗରେ ଆଧାରିତ ମୋତେ ତ ସବୁଯାକ ଜଣା ନାହିଁ ମୁଁ ଯେତିକି ଜାଣିଛି ଆପଣଙ୍କୁ ସେତିକି କହୁଛି ଯେ ସବୁଯାକ ଆରୋହଣରେ ଶୁଦ୍ଧ ସ୍ୱର ଆଉ ଅବରୋହଣରେ ମଧ୍ୟ ଶୁଦ୍ଧ ସ୍ୱର ହେଲା ତ ୟାକୁ କ'ଣ ହେଇଛି ନା ତୀବ୍ର ମାଆଟାକୁ ଏକ୍ସଟ୍ରା ବ୍ୟବହାର କରାଯାଇଛି କେଉଁଠି ବ୍ୟବହାର ହେବ କ'ଣ ହେବ ସେ କଥାଟା ମୁଁ ୟା ପରେ ମୁଁ ଆଉ ଯେଉଁଟା ଆସିବ ସେଇଟା କହିବି ହେଲା ତ ଲେଖାଲେଖିରେ ମୋର କଟାକଟି ହେଇଛି ମୁଁ ସେଟାକୁ କରେକ୍ସନ୍ କରିକି ଆପଣଙ୍କୁ ଏଇ ପେପର ଆଉ ତା ପର ପେପରଟା ଦୁଇଟା ପେପର ରହିଛି ତ ଦୁଇଟା ଯାକ ମୁଁ ସ୍କ୍ରିନ୍ସଟ୍ ଦେବା ନେବା ପାଇଁ ମୁଁ ଦେଇଦେବି ଆପଣ ସ୍କ୍ରିନ୍ସଟ୍ ନେବେ ଡି ସ୍କେଲ୍ରେ ଆପଣଙ୍କୁ ଏଇ ଗୀତଟା ଏଇଟାକୁ ମୁଁ ଯେହେତୁ ବତେଇ ଦେଉଛି ଆପଣ ଯେଉଁ ସ୍କେଲ୍ରେ ଅଭ୍ୟାସ କଲେ ହେଲେ କି ଯାଏସ୍ ନାହିଁ ସେଇ ତ ସ୍ୱର ଲାଗିବ ନା ଧରିନିଅନ୍ତୁ ବି ଫ୍ଲାଟ୍ରେ କିଏ କହିବ ବଜେଇବ ତ ବି ଫ୍ଲାଟ୍ରେ ଇଏ ହେବ ସାରେ ସା ଆଉ ଗା ପା ହେଲା ଦେଖନ୍ତୁ ଇଏ ହେଲା ମୁଁ ଏବେ ଆପଣଙ୍କୁ ଏ ଏ ବି ସି ଡି ରେ କହିବି ତେଣୁ ଡି ରେ କ'ଣ ହେବ ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା ଇଏ ବି ଶୁଦ୍ଧ ସ୍ୱର କେବଳ ତୀବ୍ର ମା ଟା ଏଠି ବ୍ୟବହାର ହେଇଛି ଦେଖିଦିଅନ୍ତୁ ସାରେ ଗା ମା ପା ଏଇଟା ମା ହେଲେ ଶୁଦ୍ଧ ମା ଇଏ ହେବ ତୀବ୍ର ମା ହେଲା ଆକୁ ବାରମ୍ବାର ମଝିରେ ବ୍ୟବହାର କରାହେଇଛି ଯେଉଁଟାକି ଆମର ଅନ୍ତରା ପାର୍ଟରେ ସ୍ଥାୟୀ ପାର୍ଟରେ ବ୍ୟବହାର ହେଇନି ଅନ୍ତରା ପାର୍ଟରେ ବ୍ୟବହାର ହେବ ମୁଁ ଆପଣଙ୍କୁ ଅନ୍ତରା ପାର୍ଟରେ କଲ୍ ଦେଖ ମାନେ ବଜେଇଲା ବେଳେ କହିଦେବି କ'ଣ କେମିତି ବ୍ୟବହାର ହେବ କ'ଣ ହେବ ହେଲା ଦେଖିବା ଦେଖନ୍ତୁ ମୁଁ ଯାହା ବଜାଉଥିଲି ଏବେ ସେଇଟାକୁ ମୁଁ ଆପଣଙ୍କୁ କହିବି ସେଇ ଜିନିଷଟା ମୁଁ କହିବି ଗୋଟେ ଗୋଟେ ଷ୍ଟେପ୍ କହିବି ସାରେ ନି ଦେଖନ୍ତୁ ସାରେ ନିଶା ନି ରେ ନିଶା ଧା ନି ରେ ଗା ମା ରେ ଗା ରେ ସା ନିଶା ଗୋଟେ ଗୋଟେ ଷ୍ଟେପ୍ କହୁଛି ସାରେ ନିଶା ନି ରେ ନିଶା ଧା ନି ରେ ଗା ମା ରେ ଗା ରେ ସା ନିଶା ଏ ଲାଇନ୍ଟା ସରୁ ତାପରେ ପର ଲାଇନ୍ ନେଉ ଯିବା ସାରେ ନିଶା ନି ରେ ନିଶା ଧା ଏଇଟା ହଉଛି ସ୍ପିଡ୍ରେ ବଜେଇ ଦେ ଏମିତି ହେଇଛି ଦେଖନ୍ତୁ କେତେ ସ୍ପିଡ୍ ହବ ତାପରେ ଷ୍ଟେପ୍ଟା ଦେଖିବା ଏଇଟାକୁ ଦୁଇ ଥର ଆପଣ ବଜେଇବେ ସାରେ ସାରେ ନିଶା ନି ରେ ନିଶା ଧା ନି ରେ ଗା ମା ରେ ଗା ରେ ସା ନିଶା ଦୁଇ ଥର ବଜେଇ ଲେଖା ହେଇଛି ତାପରେ ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସା ନିଶା ରେ କଲେ ହବ ନହେଲେ ତ ଧା ଲଗେଇଲେ ବି ହବ ନହେଲେ ନିଟା ମାନେ ମନ୍ଦ୍ର ସପ୍ତକର ନି ଲଗେଇଲେ ହବ ଏଠି ନହେଲେ ଧା ମୁଁ ମାନେ ଦୁଇଟା ଯାକ ଯେଉଁଟା ବ୍ୟବହାର କଲେ ହେଇପାରିବ ବୋଲି ମୁଁ ଅଲ୍ଟରନେଟ୍ ଲେଖିଦେଇଛି ନି ବ୍ୟବହାର କଲେ ହବ ଧା ବ୍ୟବହାର କଲେ ମୁଁ କରିକି ଦେଖେଇଦେବି ଆପଣଙ୍କୁ ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସାଧା ସାରେ ସାଧା ସାରେ ନହେଲେ ସାନି ସାରେ ଯାହା କଲେ ବି ହବ ଧା ଲଗେଇଲେ ହବ ନି ଲଗେଇଲେ ମୁଁ ରାଉଣ୍ଡ ଫିଗର ଏଇଟା ଭୁଲ ହେଇଥିଲା ବୋଲି ମାରିକି ଆକୁ ଏଇଟା ଧା ଲଗେଇଛି ଦେଖନ୍ତୁ ଏଇଟାକୁ କରି ନେକ୍ସଟ ଷ୍ଟେପ୍ଟା କହୁଛି ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସାଧା ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସାନି ସା ଏ ଦୁଇଟା ଯାହା ଲାଇନ୍ ଲାଗିକି ରହିବ ମୋର ଗୋଟେ ମୁଁ ଦୁଇଟା ଲାଇନ୍ କରିଦେଇଛି ଜାଣିବା ପାଇଁ ବା ବୁଝିବା ପାଇଁ ଦେଖନ୍ତୁ ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସାନି ସାରେ ନହେଲେ ସାଧା ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସାନି ସା ନି ରେ ଗା ମା ଗା ନି ରେ ଗା ମା ରେ ଗା ରେ ସାନି ସା ସାରେ ନିଶା ନି ରେ ନିଶା ଧା ଏଠି ଏଠି ଟିକେ ମୁଁ ଅଲଗା କରିଛି ନିଶା ଧା କରିଛି ସାରେ ନିଶା ନି ରେ ନିଶା ଧା ସାରେ ସାରେ ନିଶା ନି ରେ ସାନି ଧା ସାନି ଧା କଲେ ହବ ନିଶା ଧା କଲେ ହବ ଟିକିଏ ଅଲଗା ହେଲେ ବି କିଛି ଅସୁବିଧା ନାହିଁ ଖାଲି ଆପଣମାନେ ଏଇଟାକୁ ମୁଁ ସେଇଥିପାଇଁ ଏଇଟା ସେମ୍ ଇକ୍ୱାଲ୍ଟୁ ଲେଖିଦେଇଛି ଏ ଯେଉଁ ଜାଗାଟା ନାହିଁ କି ଦେଖନ୍ତୁ ସାରେ ନିଶା ନି ରେ ନିଶା ଧା ଏ ଜାଗାଟାକୁ ଆପଣ ଏଇଟାକୁ ନେଇ ଥୋଇଲେ ହେଲା ହବ ସାରେ ନିଶା ନି ରେ ସାନି ଧା ଏଇଟା ନିଶା ଧା କରିଛି ଏଇଟା ସାନି ଧା କରିଛି କିଛି କିଛି ଅସୁବିଧା ନାହିଁ ହେଲା ଆପଣ ଯେମିତି ଯେଉଁଟାକୁ ଦେଖନ୍ତୁ
ଏଠି କଣ ହେଇଛି ନା ଏ ଜାଗାଟା ଯାହା ସାରେ ନିଶା ନିରେ ନିଶା ଧା ଏଠି କଣ କରୁଛି ସେମ୍ ଜାଗାଟାକୁ ଏଇଟାକୁ ଏଇଠି ରଖିଛି ଏଇଟା ଜାଣିବା ପାଇଁ ଖାଲି ଏଇଟାକୁ କରିପାରିବେ ଅର ଏଇଟାକୁ କରିପାରିବେ ଏ ଜାଗାଟାରେ ଖାଲି ଆପଣ ମନେ ରଖିବା ମାନେ ଚେଞ୍ଜ କଲେ ବି ହେଇପାରିବ ବେଳେବେଳେ ସିନ୍ ଚେଞ୍ଜ କରାହଉଛି ହେଲେ ସାରେ ନିଶା ନିରେ ନିଶା ଧା ନହେଲେ ତ ସାରେ ନିଶା ନିରେ ସା ନିଧା ଯେମିତି ଗଲା ହବ ମୁଁ କହିଦଉଛି ଏ ଷ୍ଟେପଟା ତ କହିଲି ପ୍ରଥମ ଷ୍ଟେପଟା ଦ୍ୱିତୀୟ ଷ୍ଟେପଟା କହୁଛି ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସା ଧା ସା ରେ ଏମିତି ଗଲା ହବ ନହେଲେ ତ ସାନି ସାରେ ଏମିତି କଲା ହବ ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସାନି ସାରେ ରେ ଗା ଗା ରେ ସାନି ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସାନି ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସାନି ସା ନି ରେ ଗା ମା ଗା ନି ରେ ଗା ମା ରେ ଗା ରେ ସାନି ସା ସାରେ ନି ନହେଲେ ଏଇଟାକୁ ସାରେ ନିଶା ନିରେ ସା ନିଧା ରେ ରେ ଗା ମା ରେ ଗା ରେ ସା ନିଶା ଇଏ ହେଲା ସ୍ଥାୟୀ ପାର୍ଟ ତ ମୁଁ ଆଉ ଥରେ କହିଦେଉଛି ପୁରା ଗାଇକି କହିଦେଉଛି ଆପଣ ବଜେଇବାର ସୁବିଧା ହେବ ସାରେ ନିଶା ନିରେ ନିଶା ଧା ନିରେ ଗା ମା ରେ ଗା ରେ ସା ନିଶା ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସା ଧା ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସା ନିଶା ନିରେ ଗା ମା ଗା ନିରେ ଗା ମା ରେ ଗା ରେ ସା ନିଶା ସାରେ ନିଶା ନିରେ ନିଶା ଧା ନିରେ ଗା ମା ରେ ଗା ରେ ସା ନିଶା ଏଇଟା ହେଉଛି ସ୍ଥାୟୀ ପାର୍ଟଟା ମୁଁ ବଜେଇକି ଦେଖେଇଲି ବର୍ତ୍ତମାନ ଆଉ ଥରେ ଗାଇକି ଶୁଣେଇଦେଲି ତାପରେ ଆଉ ଥରେ ଆପଣ ଏଇଟାକୁ କିଛି ଅସୁବିଧା ନାହିଁ ମୁଁ ପୁରା ବଜେଇକିରି ଗୋଟେ ଗୋଟେ ଲାଇନ୍ ଯେଉଁଟା ବଜେଇଲି ସେଇଟାକୁ ମୁଁ ଗୋଟେ ଗୋଟେ ଲାଇନ୍ କହିଦେଲି ଏବେ ହେଲା ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସା ଧା ସାରେ ଏ ଲାଇନ୍ଟାକୁ କହୁଛି ସାରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସା ଧା ସାରେ ତାପରେ ଆସିବ ଆଉ ଥରେ ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସା ନିଶା ରେ ଗା ଗା ରେ ଗା ମା ମା ଗା ରେ ଗା ଗା ରେ ସା ନିଶା ନିରେ ଗା ମା ଗା ନିରେ ଗା ମା ରେ ଗା ରେ ସା ନିଶା ନିରେ ଗା ମା ଗା ନିରେ ଗା ମା ରେ ଗା ରେ ସା ନିଶା ସାରେ ନିଶା ନିରେ ଏଇଟା ଏମିତି କଲେ ହବ ସାରେ ନିଶା ନିରେ ନିଶା ଧା ଯେମିତି କଲେ ହେଲେ ହବ ଏଇ ଷ୍ଟେପଟାକୁ ଜଷ୍ଟ ସାରେ ନିଶା ନିରେ ସା ନିଧା ସାରେ ନିଶା ନିରେ ସା ନିଧା ଯେମିତି କଲେ ହବ ହବ ନିରେ ଗା ମା ରେ ଗା ରେ ସା ନିଶା ତାପରେ ଅନ୍ତରା ପାର୍ଟଟା ହବ କ'ଣ ଦେଖିବା ଦେଖନ୍ତୁ ଅନ୍ତରଟା ପାର୍ଟରେ କ'ଣ ହେଇଛି ଏଠି ତୀବ୍ର ମାଆଟା ବ୍ୟବହାର ହେଇଛି ଏଠି ମୁଁ ଗୋଲ ବୁଲେଇଛି ଏଇଟାକୁ ପ୍ରାୟତଃ ମୁଣ୍ଡ ମାନେ ମାଆର ଉପରେ ଏମିତି ଗାର ଟିକେ ଟିକେ ଦେଇଛି ଦେଖନ୍ତୁ ଏ ସବୁ ଜାଗା ହେଉଛି ତୀବ୍ର ମାଆ ଆଉ ଯେଉଁଠି ମାଆ ଲାଗିଥିବ ସେଗୁଡ଼ାକ ନର୍ମାଲି ଯେଉଁଟାକ ଶୁଦ୍ଧ ମାଆ ଲାଗିବ କିନ୍ତୁ ଏତିକ ତୀବ୍ର ମାଆ ଲାଗିବ ମୁଁ ଏଇ ଜିନିଷଟାକୁ ଏଠି ଆଡ୍ କରିଛି ଯେଉଁଟାକି ଭଲ ଲାଗିବ ବୋଲି ମୁଁ ବଜାଉଥିଲି ଯାହା ସେଇଟାକୁ ଆଡ୍ କରିଛି ଦେଖନ୍ତୁ ଏଠି କ'ଣ ହବ ଅନ୍ତରାରା ନିଶା ଧା ନିଶା ନିରେ ସା ସାପା ମାପା ଗା ମା ଗାରେ ସା ନିଶା ନିଧା ନିଶା ନିରେ ସା ସାପା ମାପା ଗା ମା ଗା ମା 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 ପା ମା ପା ଗା ପା ଧା ସା ନିଧା ପା ମା ଗାରେ ସାରେ ନି ଏ ଜାଗାଟାକୁ ଆପଣ ଏମିତି ଗୋଟେ ଗୋଟେ ବଜା ନିଶା ଧା ନିଶା ନିରେ ସା ସାପା ମାପା ଗା ମା ଗାରେ ସା ଗୋଟେ ଗୋଟେ ଲାଇନ୍ କହୁଛି ନିଶା ଧା ନିଶା ନିରେ ସା ସାପା ମାପା ଏ ମାଡ଼ ଲାଗିବ ହେଲା ଏଇଟା ହେଉଛି ତୀବ୍ର ମା ଏଇଟା ହେଉଛି ଶୁଦ୍ଧ ମା ହେଲା ନିଶା ଧା ନିଶା ନିରେ ସା ସାପା ମାପା ଗା ମା ଗାରେ ସା ଆଉ ଥରେ କହୁଛି ଏ ଲାଇନ୍ଟା ନିଶା ଧା ନିଶା ଧା ନିଶା ନିରେ ସା ସାପା ମାପା ଗା ମା ଗାରେ ସା ଦ୍ୱିତୀୟ ଷ୍ଟେପଟା ହେଲା ବେଳେ ସେ ଟାଇପ୍ର ଆଗା କିନ୍ତୁ ଟିକେ ଅଲଗା ନିଶା ନିଧାନୀ ଏଇଟା ନିଶା ନିଶା ଧାନୀ ହେଇଥିଲା ନିଶା ନିଧାନୀ ସା ନିରେ ସା ଏଇଟା ଟିକେ ଚେଞ୍ଜ ହେଇଛି ନିଶା ନିଧାନୀ ସା ନିରେ ସା ସାପା ମାପା ଗା ମା ଗା ଏଇଟା କ'ଣ ହେଇଥିଲା ଗା ଗା ମା ଗା ରେ ସା ଏଠି କ'ଣ ହେଇଛି ନା ସାପା ମାପା ଗା ଏଠି ମାଆ ଉପରେ ଦିଆହେଇଛି ହେଲା ଚିତା ଦିଆହେଇଛି ଯେଉଁଟାକି ଚୈତନ୍ୟ ଭଳିଆ ରହିବ
Sapa mapa gama ga. Nisa nidha nisa niresa. Sapa mapa gama ga. Kohi uji. Nisa nidha nisa niresa. Sapa mapa gama ga. Tapa roste buda khala le moza lagyo. Ma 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 pa ma pa. Ga pa dha sa nidha pa ma ga re sa re ni. Dekhon du. Nisa nidha nisa niresa. Sapa mapa gama ga. Ma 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 pa ma pa. Ga pa dha sa nidha pa ma ga re sa re ni. Ni re ga ma ga. Ni re ga ma. Re ga re sa re sa. Sa re ni sa ni re sa ni dha. Sa re ni sa ni re ni sa dha. Sare ni sa ni re sa ni dha. Di prakar jodau kole bi hobo gote kori. Sare ni sa ni re sa ni dha. Sare ni sa ni. Sare ni sa ni dha ni dha sa. Sare ni sa ni re ni sa dha. Ni re ga ma re ga re sa ni sa. Hala. Hala. Ye hochi major scale. Sare ga ma pa. Hala. अभ्यास कोला मध्ये होबो ये मध्ये अलंकार रे जीवो तणु करे आपण ये को अलंकार हिसाब रे मध्ये प्रैक्टिस कोला मध्ये ओटे स्वर तयारी होबो एवं कोनोसी नाटक पूर्व रे मांगलिक वाद्य ओली के कहि पकेगु बा बजेबा पई आपण ई स्वर डागु बजेले से तार जे तबला बजांदी बा से पैड बजांदी कि से जुडी नागरा भी अछि ताकु भी व्यवहार करा जाय ये सब पुरातन ढंग माने नाटक मानकर जो अछि हमर रामलीला कृष्णलीला भारतलीला आउ महाभारत रामायण ये सब पूर्व रे ये सब म्यूजिक बाजू थाए एबे त रामायण महाभारत सब कोड कोड हजलानी डी डी आउ बाय चांस गां गोली रछि ना टाउन रे आपण देखि परबेनी द्वितीय कथा रहला रामलीला आउ भारतलीला आउ रहला कृष्णलीला ये कृष्णलीला भारतलीला एडा को आजकल की पसंद करनी ताहिरे किंतु रस अछि से सब जिंस भूली लेनी तथापि आपण ने शिक्षा किछ असुविधा नै बाय चांस केबे आपण सामना रे पड़ि जाय जदि बजा बजी करियौ त आकु व्यवहार करि पारिबे हला ये हला मांगलियो वाद्य ये मांगलियो वाद्य रे आउ रे गोटे जोड प्रकार अछि आ गोटे वाद्य विचित्र आली गोटे अछि मु ताकू परवर्ती मुहूर्त रे अलग वीडियो रे करी देबी आ गोटे मांगलिक वाद्य अछि मु सेटा को मध्ये करी देबी ये गोटी को आपण प्रैक्टिस करथंदु दी तीनटा स्वर जानि दिले कोनोसी नाटक पूर्वरु बसि जंदी जदि मांगलिक वाद्य हो वाद्य विचित्र को वाद्य विचित्र रा स्वर अलग सेटी मजा आउट के अछि त ताकू आमे करिबा आपण मान जदि सिखु जंदी भलो भलो गीत को सिखंदु मु बढ़िया बढ़िया गीत अन देबी ओडिसी चंपू छांदुरु आरंभ करिकिरी भजनरु आरंभ करिकिरी आधुनिक भी देबी किंतु कथा कोन चागो ए मूल जिंस सरी जाऊ बुझी पारले बहुत पिला बोधे आशाई आशावादी हेकिर थिबे जे सारे इटा को देबे परा मु देबी नि सीधा हे किंतु बहुत गुडी जिंस अछि जोटा कि हमर पारंपरिक आउ आधुनिक ए सब मिसा मिसी करि देबी बहुत बहुत गीत भलो भलो गीत न अछि देबा पई समय टिक अभाव जदियो किंतु करिबी एतो कथा मु कहया कहयार कारण होजी ना आपण कर स्क्रीनशॉट नेबा पई जो मु पेपर टाउ देबी ताको आपण भला बे लेखि देबे प्रथमे लेखि सारला पोर ता पोर आपण माकु बजे बेले सुविधा हबो हला मु एठु आपण को बतेजी आपण एठु नै परन जोडु भी सा करि परन जदि सा हला सब जा शुद्ध स्वर नेबे एवं जदि शुद्ध स्वर रो सूत्र बाहर करियौ चाहेबे ताले मोर चैनल भितरु जिबे ताले स्केल मानकर परिचय आउ स्केल को किमिति बाहर करा हबो ये सब ऊपर मध्ये अच्छे आपण से वीडियो को देखले नुवा पिला जो मानथि जान परिबे हला आज रो वीडियो को एठे शेष करू तथापि जो माने एती कहबी जो माने को भल लागिला लाइक करन बुझले आ नुवा देखुथिया पिला सब्सक्राइब करन आ अन्य माने को एती कहि मु आज रो वीडियो को शेष करू जय हिंदी नमस्कार।